ଡକ୍ଟର ସମ୍ବିତ ପାତ୍ରଙ୍କ ରିଟ୍ ଦରଖାସ୍ତ ଉପରେ ଆଜି ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆମେ ଦୁଇଟି ଇଣ୍ଟରିମ୍ ଆପ୍ଲିକେସନ୍ କରିଥିଲୁ। ପ୍ରଥମଟିରେ ଆମର ଆବେଦନ ଥିଲା ଯେ ଯେଉଁ ଅମୃତମଣୁ ହିଁ ସମ୍ପତ୍ତିର କିସମ ପରିବର୍ତ୍ତନ, ନାମ ପରିବର୍ତ୍ତନ, ମ୍ୟୁଟେସନ୍, ବିକ୍ରି ଏବଂ ତା ଉପରେ ବେଆଇନ ଗୃହ ନିର୍ମାଣ, ଇଏ ସମସ୍ତକୁ ବନ୍ଦ କରାଯାଉ। ଆଜି ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର ଏବଂ ବିଚାରପତି ବି ପି ରାଉତରାୟଙ୍କ ଡିଭିଜନ୍ ବେଞ୍ଚ ଏ ଅନ୍ତରୀଣ ନିର୍ଦ୍ଦେଶ ଦେଇ ସ୍ପଷ୍ଟ କଲେ ଯେ ଏ ସମ୍ପର୍କୀୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ନିଷ୍ପତ୍ତି ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରିବ, ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ। ତେଣୁ ଏ ଅନ୍ତରୀଣ ନିର୍ଦ୍ଦେଶ ଯୋଗୁଁ ଯେଉଁମାନେ ବେଆଇନ ଭାବରେ ଇଏ ଜମି ଉପରେ ନିର୍ମାଣ କାର୍ଯ୍ୟ ଚଲେଇଛନ୍ତି ସେ ସମସ୍ତ ସମ୍ପର୍କିତ ନିଷ୍ପତ୍ତି ଏବଂ ନିର୍ମାଣ କାର୍ଯ୍ୟ ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରିଥିବାରୁ ଆକୁ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ବୋଲି ଧରାଯିବ। ପରବର୍ତ୍ତୀ ଶୁଣାଣି ମାନ୍ୟବର ହାଇକୋର୍ଟ ଡିସେମ୍ବର 16 ତାରିଖକୁ ଧାର୍ଯ୍ୟ କରିଛନ୍ତି ଏବଂ ଆଜି ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କାଉଣ୍ଟର ଦେବା ପାଇଁ ନିବେଦନ କରାଯାଇଥିଲା, ସେ ଆଗରୁ ଦେଇଛନ୍ତି। ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯଦିଓ ଆଉ ଏକ ରିଟ୍ ଦରଖାସ୍ତରେ ସରକାର ଇଏ ଜମିର କିସମ ପରିବର୍ତ୍ତନ ସମ୍ପର୍କରେ କିଛି କହିନଥିଲେ, ସମ୍ବିତ ପାତ୍ରଙ୍କ ମକଦ୍ଦମାରେ ଏକ ଅଦ୍ଭୁତ ଧରଣର ରେଭିନ୍ୟୁ ରେକର୍ଡ ଦେଖାଉଛନ୍ତି ଯେ କୁଆଡ଼େ ଆଦାସ ଥିଲା। ଜଣେ ହେଡ଼କିରାଣୀଙ୍କ ବୟାନ ଉପରେ ଏଇଟା ଲଜିଂ ହାଉସ୍ ଫଣ୍ଡର ନାଁରେ କରିଦିଆଗଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ସିଦ୍ଧମଠ ରାୟ ଅନୁଯାୟୀ ଜଗନ୍ନାଥଙ୍କର ଅମୃତମଣୁ ହିଁ ସମ୍ପତ୍ତିକୁ ବିକ୍ରି କରାଯାଇପାରିବ ନାହିଁ କିମ୍ବା ହସ୍ତାନ୍ତରଣ କରାଯାଇପାରିବ ନାହିଁ କାହାକୁ, ସେ ଜଗନ୍ନାଥଙ୍କର ସମ୍ପତ୍ତି। ତେଣୁ ଇଏ ଯେହେତୁ ମନ୍ଦିର ପ୍ରଶାସନ ସ୍ପଷ୍ଟ ଭାବରେ କହିସାରିଛି ଏଇଟା ହେଉଛି ଅମୃତମଣୁ ହିଁ କିସମର, ଆଉ ରାମାନୁଜ ମଠ ନାଁରେ ତାର ମାର୍ଫତଦାରୀ ରହିଛି, ତେଣୁ ସେ ସମ୍ପର୍କୀୟ ଯେତେ ଗୁଡ଼ିଏ ନିଷ୍ପତ୍ତି ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ନେଇଛନ୍ତି ତା ସବୁ ନିଷ୍ପତ୍ତି ହାଇକୋର୍ଟଙ୍କର ଏ ରିଟ୍ ଦରଖାସ୍ତର ଫଳାଫଳ ଉପରେ ନିର୍ଭର କରିବ, ସେ କଥା ଆଜି ମାନ୍ୟବର ଡିଭିଜନ୍ ବେଞ୍ଚ ସ୍ପଷ୍ଟ କରିଛନ୍ତି।